ମଣିଷ କେତେ ବାଟ ଚାଲି ଚାଲି ଆସିଲାଣି, ଖୁସି ଖବର ପାଇଲେ କ'ଣ ହବ? ଏ ବୁଢ଼ୀ କାଳକୁ କ'ଣ ଧୈର୍ଯ୍ୟ ଧରୁଛି କି ମୋର? ବିଲକୁଲ ଧୈର୍ଯ୍ୟ ଧରୁନି। ହଉ, ଯେତେବେଳେ ମୋ ନାତି ଅଭିଷେକ ହେଇଛି ନିଶ୍ଚିନ୍ତ ତ ଯିବାକୁ ପଡ଼ିବ। କିଲୋ ଆଇ ଓଲୋ ଆଇ ମା ଓ ହେଡ଼ ନମସ୍କାର ହଉଛି। କୋଉଠିକି ରେ ବାତୁ? ହେଇଟି ତ ଆଖିରେ ବସିଛି। ହଉ, ଯେତେବେଳେ ନମସ୍କାର ହେଲୁଣୁ କଲ୍ୟାଣ ତ ନିଶ୍ଚିନ୍ତ କରିବି ନା। ହଉ, ଈଶ୍ୱର ତୋର ମଙ୍ଗଳ କରନ୍ତୁ, ନଙ୍ଗଳ ପୁରେଇକି ଚାଷ କରନ୍ତୁ। ଏ ବା, ହଁ, ଦିକିଲେ ନିମଞ୍ଜିଆ ବାଇଗଣ ଦବୁ ରେ ବା। ହେଲୋ ଆଇ, ଓ ତୁ ଆଇଛୁ କୁଆଡ଼େ? ମୋତେ ଟିକେ କହିଲୁ ଇଏ କଥା କ'ଣ କି ବା? ହଁ, ମୁଁ ଟିକେ କାଲି ଶୁଣିବାକୁ ପାଇଲି, ହଁ, ପ୍ରଜା ଡେଙ୍ଗୁରା ବାଡ଼େଇଥିଲା, ହଁ, ମୋ ନା ରାମିଆ କୁଆଡ଼ୁ ଅଭିଷେକ ହେଇଛି। ହଁ, ମୋ କାନରେ ତ ଯୋଉ ଖୁଣୁ ପଡ଼ିଯାଇଛି। ହଁ, ମୁଁ କହିଲି ମୋ ନାତିଆ ଅଭିଷେକ ହେଇଛି, କେତେ ଭୋଜି ଭାତ ସବୁ ହେଇଥବ, ହଁ, ଦାନ ଦକ୍ଷିଣା ସବୁ। ଚାଲି ଅଯୋଧ୍ୟା ପାଖକୁ ପାଇଲାଣି, କାହିଁ ରାଣୀ ମାର ତ ମୋର ଦେଖା ଦର୍ଶନ ମିଳୁନି। ତଳ ମହଲାକୁ ଉପର ମହଲା ମୁଁ ତ ଖାଲି ଯିବା ଆସିବା ହେଉଛି, ଆଉ କ'ଣ ମୋ ରାଣୀ ମା ଅନ୍ଦର ମହଲାରେ ରହିଯାଇଛି କି? ହଉ, ଆଗକୁ ଦୀପାତେ ଯାଏ, କାଳେ ସେଠି ଥିବ ମୋ ରାଣୀ ମା, ଦେଖିକି ଆସିବି। କାର୍ଯ୍ୟ ଅଛି ତ ନିଶ୍ଚିନ୍ତ? ହଁ ରାଣୀ ମା, ନହେଲେ ଏତେ ବାଟ କାହିଁ ମୁଁ ଆସିଥାନ୍ତି ତୁମ ପାଖକୁ? ରାଣୀ ମା, ଅଯୋଧ୍ୟା ନଗରକୁ ଆସିଲି ସତ, କିନ୍ତୁ ତୁମକୁ ଖୋଜି ଖୋଜି ପାଇଲିନି ରାଣୀ ମା, ଖାଲି ତ ତଳ ମହଲାକୁ ଉପର ମହଲା ହେଇକି ମୋ ଅଣ୍ଟା ପିଠି ଲାଗିଗଲାଣି ରାଣୀ ମା। ହଁ ରାଣୀ ମା, ଯାହା କହିବାର କଥା ଚଞ୍ଚଳ ପ୍ରକାଶ କରି ତୁମେ ଏଠାରୁ ଚାଲିଯାଅ। ରାଣୀ ମା, ମୁଁ ତ ଯିବି ନିଶ୍ଚିନ୍ତ, କିନ୍ତୁ କିନ୍ତୁ ପୁଣି କ'ଣ ଆଇ? ସେଇଠି ତ କଥା ରହିଗଲା ରାଣୀ ମା। ରାଣୀ ମା, ଆଇ ମୁଁ କଥା ପଚାରିବି ସତ, କିନ୍ତୁ ତୁମେ ମୋ କଥାର ଉତ୍ତର ଦେବ ତ? ନିଶ୍ଚୟ ଦେବି ଆଇ, ଯାହା ପଚାରିବାର କଥା ନିର୍ଭୟରେ ପଚାର। ରାଣୀମା ଆଇ, କାଇଁ ତୁମ କଥାରେ ମୋର କରତେ ଯାଉନି ରାଣୀମା? ହଁ ରାଣୀମା, ତୁମେ ଯଦି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବ ତାହେଲେ ଯାଇକି କହିବି ନା। ରାଣୀମା, ତୁମେ ଏମିତି ମୋତେ କେଉଁ କଥା ପଚାରିବ ଯେ ମୋତେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବାକୁ ପଡ଼ିବ? ରାଣୀମା ଆଇ, ଇଏ ଏମିତି ସେମିତି କଥା ନୁହଁ ରାଣୀମା। ହଁ ରାଣୀମା, ଅତ୍ୟନ୍ତ ଗୋପନୀୟ କଥା ରାଣୀମା। ହଁ,
ता छोड़ा तुम्हें होचो अयोध्या राजांकर जनक नंदिनी सीता जदि मो कथार सत्यता प्रतिपादन न कर तेबे सत्यता उल्लंघन कर जरणीमा सेथि पई मु तुमको कहूची सत्य सत्य त्रयवार सत्य करले ताहाले जाई कहिबि ना आई हो रणीमा तेबे मु सत्य सत्य त्रयवार सत्य करि कहूची तुमे जहा पचारिबो मु सत्य सत्य करि कहिबि हां एबे पच्चर नाही मु जानती रानीमा तमे मो कथा रु केपे अखि बनि हौ तबे कहुति सुन रानीमा सुनो सुनो राम नारी लो सुनो सुनो राम नारी लो तोर कथा नीति हुए खारी सुनो Mama
सुनिला मात्र के मो मुंड गण हे जाउ छी आई ई दया रे मोटे तेरा मंगल पथ जो मसुवना जानिना लागी पाखरे अछि जानिना तुम्हें तो कहू तो रावण को देखी ना हो बोली हाँ ताको न देखिले नाई तार तो छाई की देखी थी ना हाँ ता छाई की देखी के मते टिके कहि देले हबो नी जहां